ନମସ୍କାର ବନ୍ଧୁଗଣ, ଆଜି ଆସନ୍ତୁ ଜାଣିବା ଏକ ଏପରି ପୌରାଣିକ କଥା ବିଷୟରେ ଯାହା ପ୍ରତ୍ୟେକ ସମୟରେ ହିନ୍ଦୁ ଧର୍ମରେ କୌତୂହଳ ବିଷୟ ରହିଛି। ଦର୍ଶକ ବନ୍ଧୁ, କୁହାଯାଏ କି ଭଗବାନ ବ୍ରହ୍ମା ନିଜ ଝିଅକୁ ହିଁ ବିବାହ କରିଥିଲେ। ନିଜ ଝିଅ ସହିତ ସମ୍ଭୋଗ କରି ପୁତ୍ର ପ୍ରାପ୍ତ କଲେ, ଆଉ ତାପରେ ଯାଇ ସୃଷ୍ଟିର ରଚନା ହୋଇଥିଲା। କିନ୍ତୁ କ'ଣ ଆପଣ ଜାଣିଛନ୍ତି ଏହି କାହାଣୀର କେତେ ସତ୍ୟତା ରହିଛି? ଭଗବାନ ବ୍ରହ୍ମା ଏମିତି କାହିଁକି କଲେ? ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଦିଆଯାଇଥିବା ନାଲି କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମର ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ହିନ୍ଦୁ ଧର୍ମ ଗ୍ରନ୍ଥରେ କୁହାଯାଉଥିବା ମତ୍ସ୍ୟ ପୁରାଣ ଏବଂ ସରସ୍ୱତୀ ପୁରାଣରେ ବ୍ରହ୍ମା ଏବଂ ତାଙ୍କ ଝିଅ ସରସ୍ୱତୀଙ୍କ ବିବାହର ବର୍ଣ୍ଣନା ରହିଛି। ସରସ୍ୱତୀ ପୁରାଣରେ ବର୍ଣ୍ଣିତ କଥା ଅନୁସାରେ ବ୍ରହ୍ମା ସରସ୍ୱତୀଙ୍କ ପିତା ଥିଲେ। ସରସ୍ୱତୀ ବିଦ୍ୟା ଏବଂ ବୁଦ୍ଧିର ଦେବୀ ହେବା ସହିତ ଅତ୍ୟନ୍ତ ସୁନ୍ଦର ଏବଂ ଆକର୍ଷକ ମଧ୍ୟ ଥିଲେ। ଏଥିପାଇଁ ଭଗବାନ ବ୍ରହ୍ମା ନିଜ ଇନ୍ଦ୍ରିୟ ଉପରୁ ନିୟନ୍ତ୍ରଣ ହରାଇ ବସିଲେ ଆଉ ସରସ୍ୱତୀଙ୍କୁ ବିବାହ କରିବାକୁ କହିଲେ। ଏହି ସମ୍ପର୍କରୁ ରକ୍ଷା ପାଇବା ପାଇଁ ମାତା ସରସ୍ୱତୀ ସୃଷ୍ଟିର କୋଣ ଅନୁକୋଣରେ ବୁଲୁଥିଲେ, କିନ୍ତୁ ତାଙ୍କୁ କେଉଁଠାରେ ଲୁଚିବା ପାଇଁ ସ୍ଥାନ ମିଳିଲା ନାହିଁ, ଯାହା ଫଳରେ ବାଧ୍ୟ ହୋଇ ଭଗବାନ ବ୍ରହ୍ମାଙ୍କୁ ସ୍ୱାମୀ ବୋଲି ମାନିବାକୁ ପଡ଼ିଲା। ଆଉ ସରସ୍ୱତୀ ବ୍ରହ୍ମାଙ୍କ ସହିତ ଜଙ୍ଗଲରେ ରହିବାକୁ ଗଲେ। କିଛି ସମୟ ବିତିବା ପରେ ତାଙ୍କର ଏକ ପୁତ୍ର ହେଲା, ଯାହାଙ୍କ ନାଁ ଥିଲା ସ୍ୱୟଂ ଭୁବନ ବ୍ରହ୍ମା। ଆଉ ସରସ୍ୱତୀଙ୍କ ଏହି ପୁତ୍ର ସୃଷ୍ଟିର ପ୍ରଥମ ମାନବ ବନିଲା, ଆଉ ସେହିଠାରୁ ମନୁଷ୍ୟ ଜାତିର ରଚନା ହେଲା। ମତ୍ସ୍ୟ ପୁରାଣ ଅନୁସାରେ ସୃଷ୍ଟିର ନିର୍ମାଣ ପୂର୍ବରୁ ଭଗବାନ ବ୍ରହ୍ମା ଏକୁଟିଆ ପୁରା ବ୍ରହ୍ମାଣ୍ଡରେ ଘୁରି ବୁଲୁଥିଲେ। ଅଚାନକ ତାଙ୍କୁ ଏହି ସୃଷ୍ଟିର ନିର୍ମାଣର ବିଚାର ଆସିଲା, ଆଉ ସେ ନିଜର ମୁଖରୁ ସରସ୍ୱତୀଙ୍କ ରଚନା କଲେ। ସରସ୍ୱତୀଙ୍କ ସୁନ୍ଦରତା ଯୋଗୁଁ ବ୍ରହ୍ମା ତାଙ୍କ ଉପରେ ଆକର୍ଷଣ ଦୃଷ୍ଟି ରଖିଲେ। ଯେତେବେଳେ ସରସ୍ୱତୀ ଏହି କଥା ଜାଣିଲେ, ସେ ବ୍ରହ୍ମାଙ୍କ ଠାରୁ ବଞ୍ଚିବା ପାଇଁ ଚତୁର୍ଦିଗରେ ଘୁରି ବୁଲିଲେ, କିନ୍ତୁ ବ୍ରହ୍ମା ନିଜର ଦିବ୍ୟ ଦୃଷ୍ଟି ବଳରେ ମାତା ସରସ୍ୱତୀଙ୍କୁ ଖୋଜି ନେଲେ। ଭଗବାନ ବ୍ରହ୍ମା ସୃଷ୍ଟିର ନିର୍ମାଣ କରିବା ପାଇଁ ସରସ୍ୱତୀଙ୍କୁ ଆଗ୍ରହ କଲେ, ଆଉ ମାତା ସରସ୍ୱତୀ ଶେଷରେ ବ୍ରହ୍ମାଙ୍କ କଥା ମାନିଲେ। ମାତା ସରସ୍ୱତୀ ଓ ବ୍ରହ୍ମାଙ୍କର ଏକ ମାନବ ପୁତ୍ର ପ୍ରାପ୍ତ ହେଲା, ସେହିଠାରୁ ସୃଷ୍ଟିର ନିର୍ମାଣ ହେଲା। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ଧନ୍ୟବାଦ।